ଆଜି ତ ରବିବାରଟି ନିଦ ଭାଙ୍ଗିଲାନି ମୋର ଝଟି ଶୋଇଗଲି ମୁହିଁ ଦିନ ଯାଏଟି ବଉଳଲୋ ଉଛୁର ହୋଇଲା ବେଳ ବଉଳଲୋ ମୁହଁକୁ ପାଣିରେ ଧୋଇ ଫୁଲ ତୋଳିବାକୁ ଗଲି ରେ ମୁହିଁ ଘଷିଲି ଦାନ୍ତ ମୋ ପେଷ୍ଟ ନେଇ ବଉଳଲୋ ହୋଇଲା ମୋ ଦାନ୍ତ ସଫା ବଉଳଲୋ ଡବାରୁ ଛତୁଆ କାଢି ଗୋଳାଇ ପିଇଲି ମୁଁ ବସି ପଡି ଚା ଛାଣି ମା ପକାଏ ହୁରି ବଉଳଲୋ ଗରମ ଚାର ମଜା ବଉଳଲୋ କନାରେ ସ୍କୁଟିକୁ ଝାଡ଼ି ଚାଲିଗଲି ଟିକେ ମୁସାରୁ ବାଡ଼ି ଅଳିଆ ଘାସକୁ ଦେଲି ଉପାଡ଼ି ବଉଳଲୋ ହୋଇଲା ମୋ କ୍ଷେତ ସଫା ବଉଳଲୋ ଡାକ ଛାଡ଼ିଲା ଚାଟ ମନ ତ ହୋଇଲା ମୋ ଛଟପଟ ଶୁଣିଗଲି ମୁଇଁ ଧାଇଁ ଝଟ ବଉଳଲୋ 10 ଟଙ୍କାରେ ଭିଡ଼ ବଉଳଲୋ ନଡ଼ିଆ ବାଉଙ୍ଗା ଜାଳ ବିଡ଼ା ବାନ୍ଧି ମା ରଖେ ସକଳ ବୁହଇ ହାତରେ କାଢି ନ ବଳ ବଉଳଲୋ ହେଲା ମୋ କାମ ଶେଷ ବଉଳଲୋ।